ବିନ୍ କେତେ ବିନ୍ 600 ଟଙ୍କା କୋବି ପତ୍ରଟା କାଟିବୁ ଟିକେ ଗାଜର ବାଇଗଣ କେତେ 100 ଟଙ୍କା ସାର୍ ବୋପାଲ मौसा मूला केते 30 टका बाबा रे चाकुले साइज वाला 30 टका ठीक है 30 टका ये 8 साइज वाला आई कहीं 30 पुनी साइज छोट अछि कम कम बिक्री 10 गोटे लेला गोटे बेला न कोबी 60 गोटा को गाड़ी बरेट कोबी 60 टका बहुत हाथ दे होनी पोटल सर 100 टका बीन 100 टका किलोटा तो पाइछि मेने आ बीन केते बीन 100 टका कखार अधिक लगेगा देवे सर 900 हाँ भाई कौन 60 टका किलो केते पैसा 15 टका लियो अरे भाई ना से विभिन्न ना पैसा पठे ना देले नहीं मते देना
ଧନ୍ୟବାଦ ରେଟ୍ ଦେବ। ଭଲଟା ଦିଅ। କାଞ୍ଜି ତରକାରୀ କରି ମୂଳା କେତେ ଦେଇନା 30 ଟଙ୍କା। କ'ଣ ଖାଇବା ଆଉ 25 ଟଙ୍କା 20 ଟଙ୍କା ଦେଇକି ମନା କରୁଛି। ଏଇଠୁ ନା ଦେଉନି ବା ମନା କରୁଛି। 25 ଟଙ୍କା ଭଳିଆ ଦେଉଛି। 30 ଟଙ୍କା ଏଇ କଥା ମୁଁ କହୁଛି। ଗୋଟେ ଆଇନି ଯେ ସେ କୋଉ କାମ ଦବ ସିଏ କିଛି ଭଜା ଭଜି ଏରେ କୁଆଡ଼େ ସେ ଡାଲା ହେଲେ ପକେଇଲେ ପଳେଇବ। ସବୁ ଆଜି ବାହାର ଲୋକ ରହିକିରି ଆମକୁ ଖାଇଗଲେ ଆଉ ଖାଇପାରୁନି କେବଳ ଶାଗ ପାଇବ 10ଟା ଆଉ କୌଣସି ପିଜୁଳି କେତେ କିଲୋ? କମଳା କେତେ 1.5 କିଲୋ 100 ପୁରା ମିଠା। ଭାଇ
କେତେ ସାରୁ ଆମେ ନଉଛୁ ଜାଣିଛୁ ବୋଲି କହୁଛୁ ନା ଇଏ ସାରୁ କେତେ ଇଏ କ'ଣ ଏମିତି ଲମ୍ବା ଲମ୍ବା ଭଲ ଲାଗିବ ଏ ପକେଇଲ ଭାଇନା ଦୋକାନ ହେଇଠି ଅଛି ଟି ଦୋକାନ ବନ୍ଦ କହିଲେ ତ ଖରାପ ଲାଗିବ ସିଝିବଟି କ'ଣ ଆଉ ଶସ୍ତା ଯେ ଦେଖୁନ କିଛି ଶସ୍ତା ହେଉଥିଲା ବେଳେ ଆଜ୍ଞା ଆଉ କିଛି 100 ତଳୁ କିଛି ନାହିଁ ଆଉ ସାର୍ ଇଏ ଦେଶୀ ଗଲା ବାହାର କଲା 100 ଟଙ୍କା ଭିତରେ ବିକୁଛନ୍ତି ସବୁ ଦେଶୀ ଦେଶୀ କଲରା ଶାଗ ବିନି ମୁଳା ଭଣ୍ଡା ସାରୁ ଇଆଡ଼େ ହଉ ହାଟ ସରିଗଲା ଏବେ ଯିବା